ହରି ଓଁ ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବୀର ସୀତାପତି ସୁନ୍ଦରମ୍। କାକୁସ୍ଥ କରୁଣାକରଂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ, ରାଜେନ୍ଦ୍ର ସତ୍ୟସନ୍ଧଂ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି, ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘ ରାଘବଂ ରାବନାରୀಂ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ରାମଚରିତ ମାନସ ତୃତୀୟ ସୋପାନ ଅରଣ୍ୟ କାଣ୍ଡ ମଙ୍ଗଳାଚରଣ। ମୂଳଂ ଧର୍ମ ତୋର୍ବିବେକ ଜଳଧେ ପୂର୍ଣ୍ଣେନ୍ଦୁ ମାନନ୍ଦଦಂ, ବୈରାଗ୍ୟାମ୍ବୁଜ ଭାସ୍କରಂ ହ୍ୟଗଗନ ସନ୍ତାପହଂ ତାପହಂ, ମାମ୍ବୁଧର ପୁଗପାଟନ ବିଧୈ ସ୍ୱଂ ସମ୍ଭବଂ ଶଙ୍କରଂ, ବନ୍ଦେ ବ୍ରହ୍ମକୁଳଂ କଳଙ୍କ ସମନଂ ଶ୍ରୀରାମ ଭୂପ ପ୍ରିୟಂ। ଭଗବାନ ଶଙ୍କର ହେଉଛନ୍ତି ଧର୍ମ ବୃତ୍ତି ଧର୍ମ ରୂପୀ ବୃକ୍ଷର ମୂଳ, ବିବେକ ରୂପୀ ସମୁଦ୍ର ନିମନ୍ତେ ଆନନ୍ଦପ୍ରଦ ପୂର୍ଣ୍ଣଚନ୍ଦ୍ର, ବୈରାଗ୍ୟ ରୂପୀ କମଳ ନିମନ୍ତେ ସୂର୍ଯ୍ୟ, ପାପ ରୂପୀ ଘୋର ଅନ୍ଧକାରର ନିଶ୍ଚିତ ବିନାଶକ, ତ୍ରିତାପହାରୀ ମରୂପୀ ମେଘ ପୁଞ୍ଜକୁ ଛିନ୍ନ ଭିନ୍ନ କରିବାରେ ଆକାଶରୁ ଉତ୍ପନ୍ନ ପବନ ସ୍ୱରୂପ, ବ୍ରହ୍ମାଙ୍କ ବଂଶଜ ତଥା କଳଙ୍କ ନାଶକ ମହାରାଜା ଶ୍ରୀ ରାମଙ୍କର ପ୍ରିୟ ସେଇ ଶଙ୍କର ଭଗବାନଙ୍କୁ ମୁଁ ବନ୍ଦନା କରୁଛି। ହାରି ପରି ଖଲ ବହୁ ବିଧି ଭୟ ଅରୁ ପ୍ରୀତି ଦେଖାଇ, ତବ ଅଶୋକ ପାଦ ପତର ରାଖିସି ଯତନ କରାଇ। ସୀତାଙ୍କୁ ଅନେକ ପ୍ରକାର ଭୟ ଓ ପ୍ରୀତି ଦେଖାଇ ମଧ୍ୟ ସେ ଦୁଷ୍ଟ ହାରିଯିବାରୁ ତାଙ୍କ ପାଇଁ ସୁବ୍ୟବସ୍ଥା କରାଇ ରାକ୍ଷସୀମାନଙ୍କ ଦ୍ୱାରା ସୁରକ୍ଷିତ କରାଇ ତାଙ୍କୁ ନେଇ ଗୋଟିଏ ଅଶୋକ ବୃକ୍ଷ ତଳେ ରଖିଦେଲା। ନବାର୍ଣ୍ଣ ପରାୟଣ ଷଷ୍ଠ ବିଶ୍ରାମ। ଯେଇ ବିଧି କପଟ କୁରଙ୍ଗ ସଙ୍ଗ ଧାଇ ଚଲେ ଶ୍ରୀରାମ, ସୋ ଛବି ସୀତା ରାଖି ଉର ରଟତି ରତି ହରି ନାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ହନୁମାନ। ଶ୍ରୀରାମ ଯେପରି ଭାବରେ ମାୟାମୃଗ ପଛରେ ଗୁଡ଼ାଇ ଯାଇଥିଲେ, ସେଇ ଛବିଟି ହୃଦୟରେ ଧରି ସୀତା ହରିନାମ ରାମ ନାମ ରଟନା କରି ଚାଲିଲେ। ରଘୁପତି ଅନୁଯାୟୀ ଆବତ ଦେଖି, ବାହି ଚିନ୍ତା କିନି ବିଶେଷି, ଜନକ ସୁତା ପରିହରି ଅକେଲି, ଆୟ ହୁଁ ତାତ ବଚନ ମମ ପେଲି। ଏପଟେ ଶ୍ରୀ ରଘୁନାଥ ସାନ ଭାଇ ଲକ୍ଷ୍ମଣ ଆସୁଥିବାର ଦେଖି ବାୟ ରୂପରେ ଅତ୍ୟନ୍ତ ଚିନ୍ତିତ ହୋଇ କହିଲେ, ଭାଇ, ତୁ ଜାନକୀଙ୍କୁ ଏକୁଟିଆ ଛାଡ଼ି ଦେଇ ମୋ ଆଜ୍ଞା ଉଲ୍ଲଙ୍ଘନ କରି ଏଠିକି ପଳେଇ ଆସିଲୁ ଯେ। ନିଶିଚରନି କର ଫିରହି ବନ ମାହି, ମମ ମନ ସୀତା ଆଶ୍ରମ ନାହିଁ। ଗଇ ପଦ କମଲ ଅନୁଜ କର ଯୋରି, କହେ ହୋ ନାଥ କଛୁ ମୋହେ ନ ଖୋରି। ବଣରେ ଦଳ ଦଳ ରାକ୍ଷସ ବୁଲୁଛନ୍ତି। ମୋତେ ଲାଗୁଛି ସୀତା ଆଉ ଆଶ୍ରମରେ ନାହାନ୍ତି। ସାନ ଭାଇ ଲକ୍ଷ୍ମଣ ଶ୍ରୀରାମଙ୍କର ଚରଣ କମଳ ଧରି ହାତ ଯୋଡ଼ି କହିଲେ, ହେ ପ୍ରଭୁ, ମୋର କୌଣସି ଦୋଷ ନାହିଁ। ଅନୁଜ ସମେତ ଗଏ ପ୍ରଭୁ ତବା, ଗୋଦାବରୀ ତଟ ଆଶ୍ରମ ଜହବା। ଆଶ୍ରମ ଦେଖି ଜାନକୀ ନା ଭয়ে ବିକଲ ଯଶ ପ୍ରାକୃତ ଦୀନା। ଶ୍ରୀରାମ ଲକ୍ଷ୍ମଣଙ୍କ ସହିତ ଗୋଦାବରୀ ନଦୀ ତଟରେ ଥିବା ନିଜ ଆଶ୍ରମକୁ ଚାଲିଲେ। ଆଶ୍ରମରେ ଜାନକୀ ନଥିବା ଦେଖି ଶ୍ରୀରାମ ସାଧାରଣ ମନୁଷ୍ୟଙ୍କ ପରି ବ୍ୟାକୁଳ ଓ ଦୁଃଖିତ ହୋଇପଡ଼ିଲେ। ହା ଗୁଣ ଖାନି ଜାନକୀ ସୀତା, ରୂପଶୀଲ ବ୍ରତ ନେମ ପୁନିତା। ଲକ୍ଷ୍ମଣ ସମୁଝାଏ ବହୁ ଭାତି, ପୁଛତ ଚଲେ ଲତା ତରୁପାତି। ସେ ବିଳାପ କରିବାକୁ ଲାଗିଲେ, ହା ଗୁଣବତୀ ଜାନକୀ, ହା ରୂପଶୀଳ ବ୍ରତ ନିୟମରେ ପତିବ୍ରତା ସୀତେ। ଲକ୍ଷ୍ମଣ ତାଙ୍କୁ ବହୁ ପ୍ରକାରେ ବୁଝାଇଲେ। ତାପରେ ଶ୍ରୀରାମ ନେଇ ବନର ବୃକ୍ଷ ଓ ଲତା ଆଦିଙ୍କୁ ପଚାରି ପଚାରି ଚାଲିଲେ।